ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ ଆରମ୍ଭ ହୋଇସାରିଲାଣି ଆଉ ଏଇ ସେପ୍ଟେମ୍ବର ମାସ ଆରମ୍ଭରୁ ସରିବାକୁ ଯାଉଛି ଜୀବନର ସମସ୍ତ ଶନି ଦଶା। ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ପ୍ରତିଟି କାର୍ଯ୍ୟରେ ସଫଳ ପାଇବା ସହିତ ସମସ୍ତ ଦିନର ଦୁଃଖ, କଷ୍ଟ, ସମସ୍ୟା ଅନ୍ତ ଘଟିବାକୁ ଯାଉଅଛି। ସୁନା ପରି ଚମକିବାକୁ ଯାଉଛି ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ସେପ୍ଟେମ୍ବର ମାସ ଆରମ୍ଭରୁ କିଛି ନୂତନ ପରିବର୍ତ୍ତନ ଘଟିବାକୁ ଯାଉଛି ଆପଣଙ୍କ ଭାଗ୍ୟରେ। ହୁଏତ ଏଇ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ସେପ୍ଟେମ୍ବର ମାସ ଆରମ୍ଭରୁ ସରିବାକୁ ଯାଉଥିବା ଶନି ଦଶା ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ, ତା ସହିତ ସ୍ୱୟଂ ପ୍ରଭୁ ଶନିଦେବ ଶୁଭ ଆଶୀର୍ବାଦ ପଡ଼ିବାକୁ ଯାଉଛି ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ କୁଣ୍ଡଳୀରେ। ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ କୁଣ୍ଡଳୀର ସ୍ଥିତି ଅତ୍ୟନ୍ତ ମଜବୁତ ରହିବାକୁ ଯାଉଅଛି। ପ୍ରତିଟି କ୍ଷେତ୍ରରେ ସଫଳତା ପାଇବାକୁ ଯାଉଛନ୍ତି ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଦର୍ଶକ ବନ୍ଧୁ, ଏ ଆସନ୍ତୁ ଜାଣିବା ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଅଷ୍ଟମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ତ ଦର୍ଶକ ବନ୍ଧୁ, ଏଇ ଆଠ ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରୁ ସରିବାକୁ ଯାଉଅଛି ଶନି ଦଶା ଏଇ ସେପ୍ଟେମ୍ବର ମାସ ଆରମ୍ଭରୁ, ଯାହାକି ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ମିଳିବା ସହିତ ସ୍ୱୟଂ ପ୍ରଭୁ ଶନିଦେବଙ୍କର ସ୍ଥିତି ଅତ୍ୟନ୍ତ ମଜବୁତ ରହିଥିବାରୁ ଜୀବନର ସବୁ ସଙ୍କଟ ମଧ୍ୟ ଦୂର ହେବା ପାଇଁ ଯାଉଅଛି। ତା ସହିତ ସେପ୍ଟେମ୍ବର ମାସ ଆରମ୍ଭରୁ ଶନି ଦଶା ମଧ୍ୟ ଅନ୍ତ ଘଟିବା ପାଇଁ ଯାଉଅଛି। ଆପଣମାନେ ଜାଣିଥିବେ, ଯଦି ସ୍ୱୟଂ ପ୍ରଭୁ ଶନିଦେବଙ୍କର ସ୍ଥିତି ଅତ୍ୟନ୍ତ କୌଣସି ବ୍ୟକ୍ତିଙ୍କ ଉପରେ ମଜବୁତ ଥାଏ, ତ ସେ ବ୍ୟକ୍ତି ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଏ, ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ, ଜୀବନରେ ଧନର କେବେ ଅଭାବ ରହେ ନାହିଁ, ସଙ୍କଟ କେବେ ତାଙ୍କ ପାଖକୁ ମାଡ଼େ ନାହିଁ। ସମସ୍ତ ବିପଦ ଅନ୍ତ ଘଟିଥାଏ ଶନିଦେବଙ୍କ କୃପାରୁ। ପ୍ରତିଟି କ୍ଷେତ୍ରରେ ସଫଳତା ମଧ୍ୟ ପାଇଥାନ୍ତି। ସତ ଚେଷ୍ଟା କଲେ ମଧ୍ୟ ଦାରିଦ୍ର୍ୟ ତାଙ୍କୁ ଛୁଇଁ ପାରେ ନାହିଁ। ଆଉ ଯଦି ଶନିଦେବଙ୍କର କୁପ୍ରଭାବ କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀ ଉପରେ ପଡ଼ିଥାଏ, ସେ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ନିରାଶ ହେବା ସହିତ ପ୍ରତିଟି କ୍ଷେତ୍ରରେ ବିଫଳତା ହେଇଥାଏ। ଦୁଃଖ ଦୁର୍ଦ୍ଦଶା ତା ଜୀବନରେ ମାଡ଼ି ଆସିଥାଏ। ସମସ୍ତ ସଙ୍କଟ ତାକୁ ଘେରିକି ରହିଥାଏ। ଦରିଦ୍ରର ସୀମାରେଖାରେ ସେ ପହଞ୍ଚିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ। ଦୁଃଖ ହିଁ ଦୁଃଖ ତା ଜୀବନରେ ଭରି ଯାଇଥାଏ। ସ୍ୱୟଂ ପ୍ରଭୁ ଶନିଦେବଙ୍କ କୁପ୍ରଭାବ ପଡ଼ିଲେ ମଣିଷ ପ୍ରତିଟି କ୍ଷେତ୍ରରେ ବିଫଳତା ପାଇଥାଏ। ଦର୍ଶକ ବନ୍ଧୁ, ଏଇ ସେପ୍ଟେମ୍ବର ମାସ ଆରମ୍ଭରୁ ସ୍ୱୟଂ ପ୍ରଭୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ପଡ଼ିବାକୁ ଯାଉଥିବା ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନ ବିଷୟରେ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନ କିପରି କଟିବାକୁ ଯାଉଛି ସେପ୍ଟେମ୍ବର ମାସରେ। ସ୍ୱୟଂ ପ୍ରଭୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ଏମାନଙ୍କ କୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ଥିବାରୁ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହୋଇପାରେ ଏବଂ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିପାରନ୍ତି। ଯଦି ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ କୃତକାର୍ଯ୍ୟ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଦୀର୍ଘ ଦିନ ଧରି ଅଟକିଥିବା ବାକି ଦେୟ ଅତି ସହଜରେ ମିଳିବାକୁ ଯାଉଅଛି। ବିଜନେସ୍, ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ତିକ୍ତତା ଏବେ ସରିବା ପାଇଁ ଯାଉଅଛି। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ ଏବଂ ନୂତନ ଯାନ କ୍ରୟ କରିବାର ଯୋଗ ବନିବା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନିବାକୁ ଯାଉଛି। ତା ସହିତ ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବ। ତା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହୋଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ହୁଏତ ଆପଣ କୋଟିପତି ବନିପାରନ୍ତି। ଆପଣଙ୍କର ଜୀବନରେ ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣ ବହୁତ ଉତ୍ସାହିତ ରହିବା ସହିତ ବହୁତ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ତା ସହିତ ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି। ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଶନି ଦଶା ସରିବାକୁ ଯାଉଅଛି, ଅନ୍ତ ଘଟିବାକୁ ଯାଉଅଛି ଆପଣଙ୍କ ଜୀବନର ଦୁଃଖ ଦୁର୍ଦ୍ଦଶା ସମସ୍ତ ସମସ୍ୟା। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇବା ସହିତ ସ୍ୱୟଂ ପ୍ରଭୁ କର୍ମର ଦାତା ଶନିଦେବଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥିବାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ସହିତ ସୁନା ପରି ଚମକିବାକୁ ଲାଗିବ ଆପଣଙ୍କ ଭାଗ୍ୟ। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ କଟିବାକୁ ଯାଉଥିବା ପ୍ରତିଟି କାର୍ଯ୍ୟ ଏହି ସେପ୍ଟେମ୍ବର ମାସ ଆରମ୍ଭରେ ସ୍ୱୟଂ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶନିଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।